ରାଜ୍ୟରେ ମାଡ଼ି ଆସୁଛି ଘନ କୁହୁଡ଼ି ସହିତ ଶୀତ। ବିଶେଷ କରି କନ୍ଧମାଳ, ସମ୍ବଲପୁର, ମାଲକାନଗିରି, ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାର ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ। ଆଜି ଖୋଲିଲା ଜାତୀୟ ଉଦ୍ୟାନ ଭିତରକନିକା। ପରିବେଶବିତଙ୍କ ପାଇଁ ଖୁସି ଖବର, ଭିତରକନିକା ଅଭୟାରଣ୍ୟରେ 12ରୁ 15କୁ ବଢ଼ିଲା ଧଳା କୁମ୍ଭୀର ସଂଖ୍ୟା। ନାଗରିକତା ଆଇନ ଲାଗୁ ନେଇ ଦେଶରେ ପ୍ରଥମ ପଦକ୍ଷେପ ଉଠାଇଲେ ଯୋଗୀ ସରକାର, ଆରମ୍ଭ ହେଲା ସଂଖ୍ୟାଲଘୁଙ୍କ ତାଲିକା ପ୍ରସ୍ତୁତି। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି କୃଷ୍ଣଲୀଳା। ଗୋପପୁର ବାସୀଙ୍କୁ ଭୟଭୀତ କରିଥିବା କାଳିଆ ସର୍ପର ଗର୍ବକୁ ଗଞ୍ଜନ କଲେ ଗୋପ, ଦୁଃଖ ଦୂର କଲେ ଶ୍ରୀକୃଷ୍ଣ। ଥମୁନି ଭାରତ ଉପରେ ପାକିସ୍ତାନର ହିଂସା। ନନକାନ ଗୁରୁଦ୍ୱାର ଉପରେ ପଥର ମାଡ଼ ସହ ଭଙ୍ଗାରୁଜା, ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲା ଭାରତୀୟ ବିଦେଶ ମନ୍ତ୍ରଣାଳୟ। ଏନେଇ ସମୀକ୍ଷା କରିବ ଗୁରୁଦ୍ୱାର କମିଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଓଡ଼ିଆ ମୋ ପରିବାରର ପ୍ରଥମ ଆନୁଷ୍ଠାନିକ ବୈଠକ ନବୀନ ନିବାସରେ ଅନୁଷ୍ଠିତ। ତିନି ଦିଗ ଉପରେ କାର୍ଯ୍ୟ ଲାଗି ଖସଡ଼ା ପ୍ରସ୍ତୁତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ମହାରାଷ୍ଟ୍ରରେ ଦଳୀୟ କନ୍ଦଳ। କଂଗ୍ରେସ ଓ ଏନ୍ସିପି ଖାତାରେ ମୁଖ୍ୟ ବିଭାଗ, ଅସନ୍ତୁଷ୍ଟ ଶିବସେନା ନେତା।